Class 3 lesson 3, the cat and the squirrel, ବିରାଡ଼ି ଏବଂ ଗୁଣ୍ଡୁଚି ମୂଷା। ସେ ବିଷୟଟି ପ୍ରଥମେ ଆମେ ପଢ଼ିବା, ତାପରେ ତା'ର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମେ ପଢ଼ିଦେବା କ'ଣ ଅଛି ନା, there was a squirrel, he had a very long tail. ଗୋଟିଏ ଗୁଣ୍ଡୁଚି ମୂଷା ଥିଲା, ତାର ବହୁତ ବଡ଼ ଲାଞ୍ଜ ଥିଲା। One day the squirrel was eating grains. ଦିନେ ସେ ଗୁଣ୍ଡୁଚି ମୂଷାଟି କିଛି ଶସ୍ୟ ଖାଉଥିଲା। A cat took away its tail. ବିରାଡ଼ିଟି କ'ଣ କଲା ନା, ସେ ଯେତେବେଳେ ଶସ୍ୟ ଖାଉଥିଲା ତା ଲାଞ୍ଜ ନେଇ ପଳାଇଲା। The squirrel hopped, then jumped and went to the cat and said. ଗୁଣ୍ଡୁଚି ମୂଷାଟି କ'ଣ କଲା? ପ୍ରଥମେ କୁଦା ମାରିଲା, ତାପରେ ଡେଇଁଲା, ଡେଇଁ ଡେଇଁ ଯାଇ କାହା ପାଖକୁ ଗଲା ନା ବିରାଡ଼ି ପାଖକୁ ଗଲା ଏବଂ କହିଲା, cat, cat, give me my tail back. କି ବିରାଡ଼ି, ମୋତେ ମୋ ଲାଞ୍ଜ ଫେରାଇ ଦିଅ। Cat, no, I am very hungry. Go to the cow and get me some milk. ଆଚ୍ଛା, କହିଲା ମୁଁ ଦେବି ନାହିଁ, ମୁଁ ବହୁତ ଭୋକିଲା ଅଛି, ଗାଈ ନିକଟକୁ ଯାଅ, ମୋ ପାଇଁ କିଛି କ୍ଷୀର ଆଣିବ। So the squirrel first hopped, then jumped and went to the cow and said, cow, cow, give me some milk. ତେଣୁ ଗୁଣ୍ଡୁଚି ମୂଷାଟି ପ୍ରଥମେ କୁଦା ମାରିଲା, ତାପରେ ଡେଇଁଲା, ଡେଇଁ ଡେଇଁକା ଯାଇ ଗାଈ ନିକଟକୁ ଗଲା ଏବଂ କହିଲା, ଗାଈ, ମୋତେ କିଛି କ୍ଷୀର ଦିଅ। I will give the milk to the cat and the cat will give me my tail back. ମୁଁ କ୍ଷୀର ନେଇ କାହାକୁ ଦେବି ନା, ମୁଁ କ୍ଷୀର ନେଇ ବିରାଡ଼ିକୁ ଦେବି, ବିରାଡ଼ି ମୋତେ ମୋ ଲାଞ୍ଜ ଫେରାଇ ଦେବ। The cow said, no, I am hungry, give me some grass. ଗାଈଟି କ'ଣ କହିଲା? କହିଲା ନା, ମୁଁ ଦେବି ନାହିଁ। କାହିଁକି ନା ମୁଁ ବହୁତ ଭୋକିଲା ଅଛି, ତେଣୁ ପ୍ରଥମେ ମୋତେ କିଛି ଘାସ ଦିଅ। So the squirrel hopped, then jumped and brought some grass for the cow. ତେଣୁ ଗୁଣ୍ଡୁଚି ମୂଷାଟି କୁଦା ମାରିଲା ଏବଂ ତାପରେ ଡେଇଁ ଡେଇଁକା କ'ଣ କଲା? ଗାଈ ପାଇଁ କିଛି ଘାସ ଆଣିବାକୁ ଗଲା। ଘାସ ମଧ୍ୟ ଆଣିକି ଗାଈକୁ ଦେଲା। The cow gave him some milk. ଗାଈ ଯେତେବେଳେ ଘାସ ଖାଇସାରିବା ପରେ ତାକୁ କିଛି କ୍ଷୀର ଦେଲା। He gave the milk to the cat and the cat gave him his tail back. ସେ କ୍ଷୀର ନେଇ କ'ଣ କଲା ନା ବିରାଡ଼ିକୁ ଦେଲା ଏବଂ ବିରାଡ଼ି ତାକୁ ତା ଲାଞ୍ଜ ଫେରାଇ ଦେଲା। ବର୍ତ୍ତମାନ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆଲୋଚନା କରିବା। First question, do you like the story? Answer, yes, I like the story. What is the story about? ଗପଟି କାହା ବିଷୟରେ? The story about is the cat and the squirrel. Who are there in the story? ଏ ଗପରେ କିଏ କିଏ ଅଛନ୍ତି? Answer, there are a cat, a squirrel and a cow in the story. Question number 4, what did the cat ask the squirrel to bring? ବିରାଡ଼ିଟି ଗୁଣ୍ଡୁଚି ମୂଷାକୁ କ'ଣ ଆଣିବାକୁ କହିଲା? Answer, the cat asked the squirrel to bring some milk. Question number 5, what did the cow ask the squirrel to bring? ଗାଈ ଗୁଣ୍ଡୁଚି ମୂଷାକୁ କ'ଣ ଆଣିବାକୁ କହିଲା? Answer, the cow asked the squirrel to bring some grass. Question number 6, did the squirrel finally get his tail back? Yes, the squirrel finally get his tail back. 5, matching activity. Pictures with pictures, one has been done for you. ଗୋଟେ କରିଦେଇଛି। ପିକ୍ଚରକୁ ପିକ୍ଚର ଆମେ ଛବିକୁ ଛବି ଆମେ ଯୋଡ଼ିବା।